କିର୍ମିରେ କୃଷି କାର୍ଯ୍ୟାଳୟ ପରିସରରେ ମିଲେଟ୍ ଫୁଡ଼୍ ଫେଷ୍ଟିଭାଲ୍ ଥିବାର ଅତିଥିମାନଙ୍କଠୁ ଶୁଣିବାକୁ ମିଳିଥିଲା। କିର୍ମିରେ ବ୍ଲକ ସୁଲାହି ପଞ୍ଚାୟତ ଦେଓପାୟନ ଅଞ୍ଚଳର ଜଣେ ଚାଷୀ ଘନଶ୍ୟାମ ମାଝୀ ଶ୍ରୀ ପଦ୍ଧତିରେ ମାଣ୍ଡିଆ ଚାଷ କରି ବିଶେଷ ଲାଭବାନ ହୋଇଥିବାର କାର୍ଯ୍ୟକ୍ରମରେ ଶୁଣିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସମସ୍ତ 8ଟି ପଞ୍ଚାୟତରୁ ସ୍ୱେଚ୍ଛାସେବୀ ସଂଗଠନର 15 ଜଣ ଚାଷୀ ମାଣ୍ଡିଆକୁ ବିଭିନ୍ନ ପ୍ରକାର ଖାଦ୍ୟରେ ମିଶ୍ରଣ କରି ବରା, ମାଲପୁଆ, ଆରିସା, ଠେଠରି, ସେହୁ, ନିମିକି, ମୁଡ଼କୁ, ଛୋଟ କେକ୍, ଜନ୍ମଦିନ ପାଳନୀୟ କେକ୍, ଗୁଲାବଜାମୁନ, କ୍ଷୀରି ଇତ୍ୟାଦି ତିଆରି କରି ମେଳା ପ୍ରଦର୍ଶନୀ କରିଥିଲେ, ଯାହାକି ଅତିଥିମାନଙ୍କ ଦ୍ୱାରା ଚାଖିବା ସହ ପରୀକ୍ଷା କରାଯାଇ ବେଶ୍ ପ୍ରଶଂସନୀୟ ଓ ସୁସ୍ୱାଦୁ ହୋଇଥିବାର ପ୍ରକାଶ ପାଇଥିଲା। ଏହିସବୁ ଖାଦ୍ୟ ବିଶ୍ୱସ୍ତରରେ ବିକ୍ରି ହେଉଥିବା ବେଳେ ଆବଶ୍ୟକତା ବଢ଼ୁଥିବାର ଶୁଣିବାକୁ ମିଳିଥିଲା। ଏଣୁ ଏହାର ଚାଷ ପାଇଁ କିର୍ମିରା ଅଞ୍ଚଳରେ କମ୍ ପାଣିରେ ବେଶୀ ଅମଳ କରାଯାଇ ଲୋକେ ରୋଜଗାରକ୍ଷମ ହେବା ସହିତ ଆର୍ଥିକ ଲାଭବାନ ହୋଇ ନିଜ ପରିବାର ପାଇଁ ବେଶ୍ ସହାୟତା ହୋଇପାରିବେ। ଅମଳ ପରେ ସଚେତନ ରଥ ସହ ମଣ୍ଡି ସୃଷ୍ଟି କରି ମାଣ୍ଡିଆକୁ ସରକାର ସହ ସେବକ ମିଶନ ଦ୍ୱାରା କିଣି ନେବାର ବ୍ୟବସ୍ଥା ରହିଥିବାର ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମଟି ସହ ସଂଯୋଜକ ବବିତା ମହାନନ୍ଦ, କୋଷାଧ୍ୟକ୍ଷ ଅରୁଣ ପ୍ରଧାନଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇପାରିଥିଲା।